ଶୀତୁଆ ସକାଳକୁ ହାତରେ ଗରମା ଗରମ ଚା ସହିତ କଅଁଳ ଖରାର ମଜା ନେବା ପାଇଁ ମୁଁ ଟିକେ ଖରାରେ ବସି ଯାଇଥିଲି। ତାପରେ ପଳାଇ ଆସିଥିଲି ଛାତ ଉପରକୁ ଲୁଗାପଟା ଶୁଖିବା ପାଇଁ। ଛାତ ଉପରେ ଲଗେଇଥିଲି କିଛି ଗେଣ୍ଡୁ ଗଛ, ସେଥିରେ ଫୁଲ ଫୁଟି ଏବେ ବହୁତ ସୁନ୍ଦର ଦେଖାଯାଉଥିଲା। ସେଥିରେ ପାଣି ଦେଇ ଆସିଲି। ତାପରେ ଏଇଠି ଲଞ୍ଚରେ ରେଡ଼ି ହେବ ବୋଲି ଶିମ୍ବ ଆଳୁ ସାରୁକୁ ମା କାଟିଦେଲେ। ତାକୁ ଆଣି ମୁଁ ଏଇଠି ଭଲ ଭାବରେ ଧୋଇ ଏଇଠି ସୋରିଷ ବଟାର ଗୋଟେ ମସଲା ପେଷ୍ଟ ତିଆରି କରିଦେଇଥିଲି। ତାପରେ ବଡ଼ିକୁ ଭାଜିଦେଲି, ଶିମ୍ବ ଆଳୁ ସାରୁକୁ ବି ଭଲ ଭାବରେ ଭାଜି ଦେଇ ତାକୁ ସାଇଡ଼ରେ ରଖିଦେଲି। ତାପରେ ଏଇଠି ପିଆଜ ଟମାଟର ଓ ବଟା ମସଲା ପକାଇ ଦେଇ ତାକୁ ଭଲ ଭାବରେ କଷିଦେଲି। ସେଥିରେ ଗୁଣ୍ଡ ମସଲା ସବୁ ଆଡ଼୍ କରିଦେଲି। ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ତା ସାଙ୍ଗକୁ ଧନିଆ ପାଉଡ଼ର, ଜିରା ପାଉଡ଼ର ଓ ଗରମ ମସଲା ପକାଇ ଦେଇ ଏଇଠି ଭଲ ଭାବରେ ମସଲାଟିକୁ କଷି ତାକୁ ରେଡ଼ି କରିଦେଲି। ସେଥିରେ ପାଣି ଦେଇଦେଲି, ପୁଣି ଭଲ ଭାବରେ କଷିଦେଲି। ମସଲା କଷି ହେଇସାରିଲା ପରେ ଏଇଠି ପରିବା ସବୁ ପକାଇଦେଲି ଓ ତାକୁ କଷି ସେଥିରେ ପାଣି ଦେଇ ତାକୁ ଫୁଟିବାକୁ ଛାଡ଼ିଦେଲି। ପାଣି ଗୁଡ଼ିକ ଫୁଟିଗଲା ପରେ ଭାଜିଥିବା ବଡ଼ିକୁ ସେଥିରେ ପକାଇ ତାକୁ ଫୁଟିବାକୁ ଛାଡ଼ିଦେଲି। ଏଇଠି ପରିବା ସିଝିଗଲା ଓ ରାଇ ମଧ୍ୟ ରେଡ଼ି ହେଇଗଲା। ବହୁତ ସୁନ୍ଦର ଲାଗେ ଖାଇବା ପାଇଁ। ରହିଲି, ଜୟ ଜଗନ୍ନାଥ।